ଦେଶବ୍ୟାପୀ ମୁଥୁଟ୍ ଫାଇନାନ୍ସର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପଦକ୍ଷେପ ଯୋଗୁଁ ଲାଭାନ୍ୱିତ 30 ଲକ୍ଷରୁ ଅଧିକ ବ୍ୟକ୍ତି। ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥା ମୁଥୁଟ୍ ଫାଇନାନ୍ସ ପୂର୍ବତନ ଚେୟାରମ୍ୟାନ ସ୍ୱର୍ଗତ ଏମ୍ଜି ଜର୍ଜ ମୁଥୁଟ୍ଙ୍କ 74ତମ ଜୟନ୍ତୀରେ ମୁଥୁଟ୍ ଗ୍ରୁପ୍ ପକ୍ଷରୁ ଦେଶବ୍ୟାପୀ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କାର୍ଯ୍ୟ ନଭେମ୍ବର 2 ତାରିଖରୁ ଆରମ୍ଭ ହୋଇଛି। ଏହି ମହତ୍ୱାକାଂକ୍ଷୀ ପଦକ୍ଷେପଗୁଡ଼ିକ ମୁଥୁଟ୍ ଫାଇନାନ୍ସର ସମାଜ କଲ୍ୟାଣ ପାଇଁ ଥିବା ଅଦମ୍ୟ ପ୍ରତିବଦ୍ଧତାର ପ୍ରତୀକ, ଯାହା ସ୍ୱର୍ଗତ ଏମ୍ଜି ଜର୍ଜ ମୁଥୁଟ୍ଙ୍କ ଦ୍ୱାରା ବିଶ୍ୱାସ ଓ ମାନବିକତାର ମୂଲ୍ୟବୋଧ ଦ୍ୱାରା ନିର୍ଦ୍ଧାରିତ ହୋଇଥିଲା। ଏମ୍ଜି ଜର୍ଜ ମୁଥୁଟ୍ଙ୍କ ସବୁବେଳେ ବିଶ୍ୱାସ ରହିଥିଲା ଯେ ଦୃଢ଼ ବିଶ୍ୱାସ ଓ ମାନବିକତାର ମୂଲ୍ୟବୋଧରେ ବିଶ୍ୱାସ ରଖୁଥିବା ଜଣେ ବ୍ୟକ୍ତି ତାର ଜୀବନର ପ୍ରମୁଖ ଭାଗ ତାର ସମୁଦାୟର ସାମାଜିକ ଓ ଆର୍ଥିକ ବିକାଶରେ ବିନିଯୋଗ କରିବା କଥା। ଏମ୍ଜି ଜର୍ଜ ମୁଥୁଟ୍ ତାଙ୍କ ଜୀବନକାଳ ମଧ୍ୟରେ ମାଲାଙ୍କାରା ଆର୍ଥୋଡକ୍ସ ସିରିଆନ୍ ଚର୍ଚ୍ଚର ଟ୍ରଷ୍ଟିରେ ଜଣେ ପ୍ରମୁଖ ଭୂମିକା ନିର୍ବାହ କରିବା ସହ ଫିକିର୍ ଜାତୀୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ, ଫିକି କେରଳ ରାଜ୍ୟର ଚେୟାରମ୍ୟାନ୍ ଥିଲେ। ଏହାସହ ଏମ୍ଜି ଜର୍ଜ ମୁଥୁଟ୍ଙ୍କୁ ମହାତ୍ମା ଗାନ୍ଧି ଜାତୀୟ ପୁରସ୍କାର, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଇଁ ଗୋଲ୍ଡେନ୍ ପିକକ୍ ଆୱାର୍ଡ ଏବଂ ଭାରତୀୟ ଶିଳ୍ପ ଜଗତକୁ ଅତୁଳନୀୟ ଅବଦାନ ପାଇଁ ସ୍କଚ୍ ପୁରସ୍କାର ମିଳିଥିଲା। ଏମ୍ଜି ଜର୍ଜ ମୁଥୁଟ୍ଙ୍କ 74ତମ ଜନ୍ମ ଜୟନ୍ତୀରେ ସିଏସ୍ଆର୍ ପଦକ୍ଷେପ ସ୍ୱରୂପ ଗରିବ ମେଧାବୀ ପିଲାମାନଙ୍କୁ ଛାତ୍ରବୃତ୍ତି ଭାବେ ମୁଥୁଟ୍ ଏମ୍ ଜର୍ଜ ଉଚ୍ଚଶିକ୍ଷା ବୃତ୍ତି, ସରକାରୀ ହସ୍ପିଟାଲକୁ ଆର୍ଥିକ ଅନୁଦାନ, ଭିନ୍ନକ୍ଷମଙ୍କୁ ସ୍ୱାସ୍ଥ୍ୟ ସେବା ଭଳି ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏଭଳି ସେବା ନେଇ ଦେଶର 30 ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିବ ମୁଥୁଟ୍ ଗ୍ରୁପ୍। ପ୍ରତ୍ୟେକ ବର୍ଷ ମୁଥୁଟ୍ ଏମ୍ ଜର୍ଜ ଫାଉଣ୍ଡେସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଗରିବ ଲୋକମାନଙ୍କୁ, ଯେଉଁମାନେ କି ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା କରିଥାନ୍ତି, ସେମାନଙ୍କୁ ସହଯୋଗ କରିଥାଏ ମୁଥୁଟ୍ ଗ୍ରୁପ୍। ଆସନ୍ତା 4 ବର୍ଷ ପାଇଁ ମୁଥୁଟ୍ ଫାଇନାନ୍ସ ମହାରାଷ୍ଟ୍ର ଏବଂ ଦିଲ୍ଲୀର ଏମ୍ବିବିଏସ୍, ବିଏସ୍ସି, ନର୍ସିଂ ଏବଂ ବିଟେକ୍ ପଢ଼ିବାକୁ ଚାହୁଁଥିବା ପିଲାଙ୍କୁ ମୁଥୁଟ୍ ଏମ୍ଜର୍ଜ ଉଚ୍ଚଶିକ୍ଷା ବୃତ୍ତି ଜରିଆରେ ଆର୍ଥିକ ସହଯୋଗ ଯୋଗାଇ ଦିଆଯାଉଛି। ମୁଥୁଟ୍ ଫାଇନାନ୍ସ 100 ଗରିବ ପିଲାମାନଙ୍କୁ ପଢ଼ା ଉପକରଣ ସହ ପାଠ ପଢ଼ିବା ପାଇଁ ସହଯୋଗ ଯୋଗାଇ ଆସୁଛି। ସେପରି ଆନ୍ଧ୍ରପ୍ରଦେଶର ଭିଜିନଗରମରେ ଦୃଷ୍ଟିବାଧିତ ପିଲାଙ୍କ ପାଠପଢ଼ା ପାଇଁ ସହଯୋଗ କରିଆସୁଛି। ସିଲିଗୁଡ଼ିରେ ସରକାରୀ ସ୍କୁଲରେ ମୁଥୁଟ୍ ସ୍ମାର୍ଟ କମ୍ପ୍ୟୁଟର କ୍ଲାସରୁମ୍ ମାଧ୍ୟମରେ ସ୍ଥାନୀୟ ପିଲାମାନଙ୍କୁ ଡିଜିଟାଲ କ୍ଷେତ୍ରରେ ସାକ୍ଷରତା କରାଯାଉଛି। ନୂଆଦିଲ୍ଲୀର ନିଠାରୀରେ ସରକାରୀ ସ୍କୁଲ ନିଗମ ପ୍ରତିଭା ବିଦ୍ୟାଳୟ ଗାର୍ଲ ସ୍କୁଲରେ ପାଖାପାଖି 70 ଛାତ୍ରଛାତ୍ରୀଙ୍କ ପାଇଁ ଡେସ୍କ ଓ ବେଞ୍ଚ ଯୋଗାଇ ଦିଆଯାଉଛି। କର୍ଣ୍ଣାଟକ ହୁବଲିର ଗୋପାନ କୋପାରେ ଗାର୍ଲସ ଟଏଲେଟ୍, ଦକ୍ଷିଣ କନ୍ନଡ଼ର DKZP ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡିଜିଟାଲ ଲର୍ଣ୍ଣିଂ ବୋର୍ଡ ଯୋଗାଇ ଦିଆଯାଇଛି। 110 ଭିନ୍ନକ୍ଷମଙ୍କୁ ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ସହ ସହଯୋଗ ଯୋଗାଇ ଦିଆଯାଇଛି, ଯାହା ମଧ୍ୟରେ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର, ୱାକର ଏବଂ ଅନ୍ୟାନ୍ୟ ଉପକରଣ ଜରିଆରେ ସେମାନଙ୍କ ଜୀବନରେ ଖୁସି ଭରିଦେଇଛି ମୁଥୁଟ୍ ଫାଇନାନ୍ସ। ତାମିଲନାଡୁର ମଦୁରାଇ ଜିଲ୍ଲାରେ 6 ସରକାରୀ ହସ୍ପିଟାଲରେ ବାୟୋମେଟ୍ରିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଯୋଗାଇ ଦିଆଯାଇଛି। ଏହାସହ 25 ତିନିଚକିଆ ଚେୟାର ଏବଂ ରୋଗୀ ବସିବା ଲାଗି 20 ତିନିଚକିଆ ଚେୟାର ଯୋଗାଇ ଦିଆଯାଇଛି। ଦିଲ୍ଲୀ ହରିନଗରରେ ଥିବା ସରକାରୀ ହସ୍ପିଟାଲ, ମଧ୍ୟପ୍ରଦେଶ ଭୋପାଳରେ ଥିବା ଜୟପ୍ରକାଶ ହସ୍ପିଟାଲରେ ରୋଗୀ ଏବଂ ସେମାନଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁ 2 ୱାଟର କୁଲର ଏବଂ ଆର୍ଓ ସିଷ୍ଟମ ଯୋଗାଇ ଦିଆଯାଇଛି। ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ମୁଥୁଟ୍ ଫାଇନାନ୍ସ ଉତ୍ତରପ୍ରଦେଶର ବାରବାଙ୍କିରେ ଥିବା ଲେପର୍ସି ମିଶନ ହସ୍ପିଟାଲରେ ଟଏଲେଟ୍ ନିର୍ମାଣ କରାଯାଇଛି। ଦିଲ୍ଲୀରେ 650ରୁ ଅଧିକ ଗରିବ ପିଲାଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ମୁଥୁଟ୍ ଫାଇନାନ୍ସ ହେଉଛି ମୁଥୁଟ୍ ଗ୍ରୁପ୍ର ଏକ ଫ୍ଲାଗସିପ୍ କମ୍ପାନୀ, ଯାହା ମଧ୍ୟରେ 20ରୁ ଅଧିକ ବ୍ୟବସାୟ ରହିଛି। ମୁଥୁଟ୍ ଫାଇନାନ୍ସ ହେଉଛି ଦେଶର ଅଗ୍ରଣୀ ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ଯାହା ସ୍ୱର୍ଣ୍ଣ ଋଣ ପ୍ରଦାନ କରିଥାଏ। ଏହାର ଦେଶବ୍ୟାପୀ 5,840 ବ୍ରାଞ୍ଚ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।